ଆ ଶୁନା ଘରୁ ବାହାରି ଏଥର ଏକ୍ଜାମରେ ସିଲେକ୍ସନ ହବ ଆମରି ଠିକ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଜି ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ସାଇ ଷ୍ଟଡି କ୍ଲାସେସକୁ। ଆଣ୍ଡ ପିଲାମାନେ, ଏଇ ଯେଉଁ ଭିଡ଼ିଓଟା ରହିଛି ଆପଣଙ୍କ ପାଇଁ କମ୍ପ୍ଲିଟ୍ ଷ୍ଟ୍ରାଟେଜି ଭିଡ଼ିଓ ରହିଛି, ଏବଂ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ମ୍ୟାଥ୍ରେ, ପିଓ ଏକ୍ଜାମରେ ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମରେ କ'ଣ କ'ଣ ସିଲାବସ୍ ଆସିବ, ଏବଂ କେଉଁ କେଉଁ ଟପିକ୍ରେ ଆପଣମାନଙ୍କର କୋଶ୍ଚିନ୍ କେତେ ମାର୍କ ଆସିବ, ତା ସହିତ ଆପଣଙ୍କୁ ମୁଁ ଷ୍ଟ୍ରାଟେଜି କହିବି କେଉଁ ଷ୍ଟ୍ରାଟେଜି ଆପଣମାନେ ଫଲୋ କରିବେ, ତା ସହିତ ଆପଣମାନଙ୍କର କ'ଣ ପ୍ଲାନିଂ ରହିଛି, କେଉଁ ପ୍ଲାନ୍ରେ ଆପଣମାନେ ମ୍ୟାଥ୍ ପାଠ ପଢ଼ିପାରିବେ, ତା ସହିତ ଆପଣମାନଙ୍କର ପ୍ରପର୍ ଟାଇମ୍ ଟେବୁଲ୍, କେଉଁ ଟାଇମ୍ ଟେବୁଲ୍ରେ ପାଠ ପଢ଼ିଲେ ଆପଣମାନେ ସିଲେକ୍ସନ୍ ହୋଇପାରିବେ, ସବୁ କିଛି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲ୍ ପ୍ରତି ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଚ୍ୟାନେଲ୍ର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଓକେ, ତାହେଲେ ଫ୍ରେଣ୍ଡସ୍ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ପିଲାମାନେ ଫାର୍ଷ୍ଟ ଆମେ ଜାଣିବା କ'ଣ ନା, ତୁମମାନଙ୍କର ସିଲାବସ୍ କ'ଣ ରହୁଛି ବୋଲେ। ଓକେ, ଫାର୍ଷ୍ଟ ଆମେ ତୁମମାନଙ୍କର ସିଲାବସ୍ ବାବଦରେ ଡିସ୍କସନ୍ କରିବା, ତାପରେ ତୁମମାନଙ୍କର ଷ୍ଟ୍ରାଟେଜି, କେଉଁ ଷ୍ଟ୍ରାଟେଜି ଆମେ ଫଲୋ କରିବା ସେ ବାବଦରେ ଡିସ୍କସନ୍ କରିବା, ତା ସହିତ ତୁମମାନଙ୍କର ଷ୍ଟଡି ପ୍ଲାନ୍, ମୁଁ ତୁମମାନଙ୍କୁ କେମିତି ପଢ଼େଇବି ଯାହାଫଳରେ ତୁମମାନେ ଏକ୍ଜାମରେ ସିଲେକ୍ସନ୍ ହୋଇପାରିବ, ଏବଂ ମ୍ୟାଥ୍ରେ ଭଲ ସ୍କୋର ରଖିପାରିବ, ଏବଂ 35ରୁ 35 ମଧ୍ୟ ରଖିପାରିବ, ଠିକ୍ ଅଛି, ସେ ବାବଦରେ ମଧ୍ୟ କହିବି। ତା ସହିତ ତୁମମାନଙ୍କର ଟାଇମ୍ ଟେବୁଲ୍, କେଉଁ ଟାଇମ୍ ଟେବୁଲ୍ରେ ଆମକୁ ଏଇ ମ୍ୟାଥ୍ରିକୁ ପାଠ ପଢ଼ିବାର ଅଛି, ସେ ବାବଦରେ ମଧ୍ୟ ତୁମମାନଙ୍କୁ ସବୁକିଛି କହିବି, ଠିକ୍ ଅଛି। ତାହେଲେ ଚାଲନ୍ତୁ ପିଲାମାନେ ଫାର୍ଷ୍ଟ ଆମର ସିଲାବସ୍ ବାବଦରେ ଦେଖିନେବା। ତାହେଲେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ତୁମମାନଙ୍କ ସିଲାବସ୍ ଦେଇଛି କ'ଣ କ'ଣ ନା, ନମ୍ବର ସିଷ୍ଟମ୍, ଦେନ୍ ତୁମମାନଙ୍କର HFLCM, ଦେନ୍ ଦେଇଛି ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍, ତାପରେ ଦେଇଛି ପରସେଣ୍ଟେଜ୍ ଏବଂ ତାର ଆପ୍ଲିକେସନ୍, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ପ୍ରଫିଟ୍ ଲସ୍ ଏବଂ ଡିସ୍କାଉଣ୍ଟ, ଦେନ୍ ଆଭରେଜ୍, ତାପରେ ଆସିଛି ପାର୍ଟନରସିପ୍, ଦେନ୍ ରେସିଓ ଏଣ୍ଡ ପ୍ରପୋର୍ସନ୍, ଏଜେସ୍, ମିକ୍ସଚର, 2D ଏବଂ 3D ତୁମମାନଙ୍କ ପାଇଁ ମୁଁ ରଖିଛି, ଠିକ୍ ଅଛି। ଏ ଯେଉଁ ଏଜ୍, ମିକ୍ସଚର, ଆପ୍ଲିକେସନ୍, 2D, 3D, ଏବଂ ତା ସହିତ ପିଲାମାନେ କିଛି ଆଡ୍ କରିନିଅ, ଦ୍ୟାଟ୍ ଇଜ୍ ତୁମମାନଙ୍କର ଟାଇମ୍ ଆଣ୍ଡ ୱାର୍କ। ଓକେ, କ'ଣ ରହୁଛି ବୋଲେ, ଟାଇମ୍ ଆଣ୍ଡ ୱାର୍କ, ପାଇପ୍ ଆଣ୍ଡ ସିଷ୍ଟର୍ନ, ଠିକ୍ ଅଛି। ତାପରେ ତୁମମାନଙ୍କର ରହିଲା ଟ୍ରେନ୍, ଏଇଟା ତୁମମାନେ ଆଡ୍ କରିନ। ତାହେଲେ ଟୋଟାଲି ଆମେ ଯଦି ଟପିକ୍ କାଉଣ୍ଟ କରିବା, ଏଇଟା ହେଲା 9, 10, 11, 12, 13, 14, 15। ତାହେଲେ ଟୋଟାଲି ତୁମମାନଙ୍କର ଏଇ 15ଟି ଟପିକ୍ରୁ ତୁମମାନଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ମିଳିବ। ତାହେଲେ ସାର୍ କେଉଁଥିରୁ କ'ଣ କ'ଣ ଆସିବ, କେତେ ମାର୍କ ଆସିବ ଟିକେ କହିନିଅନ୍ତୁ, ଠିକ୍ ଅଛି, କହିନେବା। ତାହେଲେ ନମ୍ବର ସିଷ୍ଟମ୍ରୁ ପିଲାମାନେ ଆପ୍ରୋକ୍ସିମେଟଲି ତୁମର 2 to 5 ମାର୍କ ଆସିବ, HFLCM ରୁ 2 to 3 ମାର୍କ, ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍, କେଉଁ ଭେରାଇଟିର କୋଶ୍ଚିନ୍ ଆସିବ, ଫର ଏକ୍ସାମ୍ପଲ୍ ତୁମମାନଙ୍କର ଯେମିତି ଆସିଥିଲା 16 √ ତାର ହୋଲ୍ √ ଏଇ ଟାଇପ୍ର କୋଶ୍ଚିନ୍, କିମ୍ବା ତାକୁ କିଛି ଆଡ୍ କରିକି କମ୍ପ୍ଲିକେଟେଡ୍ କୋଶ୍ଚିନ୍ ଆସିବ, ସବୁକିଛି ମୁଁ ତୁମମାନଙ୍କୁ ଶିଖେଇବି। ସେଥିପାଇଁ ତୁମେ ବିଲକୁଲ ଚିନ୍ତା କରନି, ବାସ୍ କ୍ଲାସ୍କୁ ରେଗୁଲାର ବେସିସ୍ରେ ତୁମମାନଙ୍କୁ କରିବାର ଅଛି। ଓକେ, ତାହେଲେ ଷ୍ଟ୍ରାଟେଜିରେ ମୁଁ ସବୁକିଛି କହିବି, ବାସ୍ ଆମେ ଆଗ ସିଲାବସ୍ ଜାଣିନେବା। ତାପରେ ପରସେଣ୍ଟେଜ୍, ପରସେଣ୍ଟେଜ୍ ଏବଂ ତାର ଆପ୍ଲିକେସନ୍, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ପ୍ରଫିଟ୍ ଲସ୍, ଡିସ୍କାଉଣ୍ଟ, ଏତକ ମିଶିକି ପିଲାମାନେ ଆପ୍ରୋକ୍ସିମେଟଲି ତୁମର 10 to 12 ମାର୍କର କୋଶ୍ଚିନ୍ ଆସୁଛି, ବହୁତ ହ୍ୟୁଜ୍ ମାର୍କର କୋଶ୍ଚିନ୍ ଆସୁଛି, ଏଇଟା ଆମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍। ଓକେ, ଦେନ୍ ତୁମମାନଙ୍କର ଆସିଲା ପାର୍ଟନରସିପ୍, ରେସିଓ ପ୍ରପୋର୍ସନ୍, ଏଜ୍, ମିକ୍ସଚର, ଆପ୍ଲିକେସନ୍, ଏତକ ସବୁରୁ ତୁମମାନଙ୍କର ସେମିତି 10 to 12 ମାର୍କର କୋଶ୍ଚିନ୍ ଆସିଯିବ। ତାପରେ ତୁମମାନଙ୍କର 2D 3D ପିଲାମାନେ, 2D 3D ତୁମମାନଙ୍କର ଆପ୍ରୋକ୍ସିମେଟଲି କେତେ ଆସୁଛି ନା, 2D 3D ତୁମମାନଙ୍କର 2 to 4 ମାର୍କର, ଟାଇମ୍ ଆଣ୍ଡ ୱାର୍କରୁ 2 to 4, ପାଇପ୍ ସିଷ୍ଟମ୍ରେ ସେମିତି 2 to 4, ଏବଂ ଟ୍ରେନ୍ରେ 2 to 4। ଓକେ, ମାନେ ଆରି ଭିତରେ ଆଭରେଜ୍ ଆସିପାରେ କୋଶ୍ଚିନ୍ ତୁମମାନଙ୍କର। ତେଣୁ ଟୋଟାଲି ଯଦି ଆମେ କାଉଣ୍ଟ କରିବା, ତୁମମାନଙ୍କର ଓଭରଅଲି ପିଲାମାନେ 35 କୋଶ୍ଚିନ୍କୁ 35 ମାର୍କ, ଓକେ, 35 କୋଶ୍ଚିନ୍କୁ 35 ମାର୍କ ତୁମମାନଙ୍କର ଏକ୍ଜାମ୍ରେ ଆସୁଛି, ଏବଂ ପିଲାମାନେ ତୁମମାନଙ୍କର ମନରେ ମନରେ କୋଶ୍ଚିନ୍ ଆସୁଥିବ କି ସାର୍ ଏଇଟା କ'ଣ ଓନ୍ଲି ଫର୍ ପିଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍? ନାଇଁ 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 ପିଲେ, ତା ସହିତ ତୁମମାନଙ୍କର ଏଇଟା RI ଏକ୍ଜାମ୍ ପାଇଁ ମଧ୍ୟ ତୁମମାନଙ୍କର କାମରେ ଲାଗିବ। ତା ସହିତ ତୁମମାନଙ୍କର ARI ଏକ୍ଜାମ୍ରେ ମଧ୍ୟ ତୁମେ ଯଦି ଏଇଠୁ ପାଠ ପଢୁଛ, ସିଲେକ୍ସନ୍ ମଧ୍ୟ କରି ହେଇପାରିବ, ଏବଂ ମ୍ୟାଥ୍ରେ ଭଲ ସ୍କୋର କରିପାରିବ। ତା ସହିତ ତୁମମାନଙ୍କର LI ଏକ୍ଜାମ୍, ତା ସହିତ OSSC ଅଣ୍ଡର୍ରେ, OSSC ଅଣ୍ଡର୍ରେ, OSSC ଅଣ୍ଡର୍ରେ ଯାହା ବି କିଛି ଏକ୍ଜାମ୍ ହେଉଛି, ସବୁଥରେ ତୁମମାନଙ୍କର କାମରେ ଲାଗିବ। ଓକେ, ଓଡ଼ିଶା ପୋଲିସ, ଏକ୍ସାଇଜ କନେଷ୍ଟବଳ, ଏଭ୍ରିଥିଙ୍ଗ ତୁମମାନଙ୍କର ସବୁ କିଛି ପାଇଁ ଏଇ ତକ ତୁମମାନଙ୍କର ସିଲାବସ୍ ରହିଛି, ଏବଂ ଏଇଟା ଅଫିସିଆଲ ୱେବସାଇଟ୍ରେ ମିଳିଛି। ଓକେ, ଅଫିସିଆଲ ୱେବସାଇଟ୍ରେ ମାତ୍ର 9ଟା ଟପିକ୍ ଦେଇଛି, କିନ୍ତୁ ଯଦି ଆମେ ଆନାଲିସିସ୍ କରିବା, ତୁମମାନଙ୍କର ଆଉ ଏଇ 6ଟା ଟପିକ୍ ତୁମମାନଙ୍କର ଏକ୍ଜାମ୍ରେ ଆସୁଛି, ଠିକ୍ ଅଛି। ତେଣୁକରି ସବୁକିଛି ତୁମମାନଙ୍କୁ ମୁଁ ପୁରା ଜିରୋରୁ ହିରୋ ପାଇଁ ପଢ଼େଇବି, ତେଣୁକରି ସେଥିପାଇଁ ବିଲକୁଲ ଟେନସନ୍ ନିଅନି, ଏବଂ ବହୁତ ଦମଦାର ଆକାରରେ ତୁମମାନଙ୍କର ପାଇଁ ସେସନ୍ ରହିବ। ତାହେଲେ ଚାଲନ୍ତୁ ଏବେ ଆମେ ଷ୍ଟ୍ରାଟେଜି କ'ଣ ଜାଣିନେବା। ଓକେ, ତାହେଲେ ସାର୍ ଆମର ଷ୍ଟ୍ରାଟେଜି କ'ଣ ରହିଛି, ଆପଣ କେଉଁ ଷ୍ଟ୍ରାଟେଜିରେ ପଢ଼ିବେ ସାର୍, ଆପଣ ଆମକୁ କେଉଁ ଷ୍ଟ୍ରାଟେଜିରେ ପଢ଼ିବେ? ପିଲାମାନେ ତୁମମାନଙ୍କୁ ମୁଁ ଏଇ ଷ୍ଟ୍ରାଟେଜିରେ ପଢ଼େଇବି କି ତୁମମାନଙ୍କର ମନ୍ଡେ ଟୁ ଫ୍ରାଇଡେ ତୁମମାନଙ୍କର ମୁଁ ନେବି କ'ଣ ନା କ୍ଲାସ୍। ଓକେ, ମନ୍ଡେ ଟୁ ଫ୍ରାଇଡେ ଆମର ହବ କ'ଣ ନା କ୍ଲାସ୍, ଏବଂ ସାର୍ ଏଇ କ୍ଲାସ୍ ଲାଇଭ୍ ରହିବ ନା ରେକର୍ଡିଂ? ଆଜି ଯେମିତି ରେକର୍ଡିଂ ରହୁଛି ସେଇ ଟାଇପ୍ର ରେକର୍ଡିଂ ରହୁଛି ସବୁକିଛି। କାହିଁକି ସାର୍ ଲାଇଭ୍ କରୁନାହାନ୍ତି? ଲାଇଭ୍ ଏଇଥିପାଇଁ କରାଯାଉନି କି ତୁମମାନଙ୍କର ରେକର୍ଡିଂରେ ଆମେ ଅଧିକା କିଛି ପାଠ ପଢିପାରିବା, ଏବଂ ତୁମମାନଙ୍କର ଯେଉଁ ରେକର୍ଡିଂ କ୍ଲାସେସ୍ ରହିଛି ମିନିମମ୍ 30 ମିନିଟ୍ସର ସବୁ କ୍ଲାସେସ୍ ରହିବ। ଓକେ, ଏବଂ ଆଉ ଟିକେ ସାର୍ ଆଉ ଟିକେ ଆମ ଡିଟେଲ୍ସ କହିଦିଅନ୍ତୁ, ପିଲାମାନେ ଆମେ ଏକ୍ଜାମ୍ ଜାଣୁଥିଲୁ କି ମେ ମାସରେ ହବ ବୋଲି, ଠିକ୍ ଅଛି, କିନ୍ତୁ ଅଫିସିଆଲ
ୱେବସାଇଟ୍ ଆସିବା ପୂର୍ବରୁ ମାନେ ତାର ପିଡିଏଫ୍ ଅଫିସିଆଲ ପିଡିଏଫ୍ ବା ଅଫିସିଆଲ ନୋଟିଫିକେସନ ଆସିବା ପୂର୍ବରୁ ଅଲରେଡି ଆମେ ପ୍ରିଭିୟସ୍ ଇୟରକୁ ଆନାଲିସିସ୍ କରି ଦେଖିଦେଲୁ କି ତୁମମାନଙ୍କର 200 ମାର୍କର ଆସୁଥିଲା ଓକେ, ଏବଂ 200 ମାର୍କରେ ରେଜୋନିଂ ମଧ୍ୟ ଆଡ୍ ହେଇଥିଲା, କିନ୍ତୁ ଏ ବର୍ଷ ତୁମମାନଙ୍କର ଆକ୍ଚୁଆଲି ରେଜୋନିଂକୁ କାଟି ଦିଆଯାଇଛି ଓକେ। ଏଥରକ ରେଜୋନିଂକୁ କାଟି ଦିଆଯାଇଛି, ତେଣୁକରି କି ତୁମମାନଙ୍କର ଆମେ ପ୍ଲାନିଂ ଭାବିଥିଲୁ କି ନାଇଁ ମେ ମାସରେ ଏକ୍ଜାମ୍ ହବ ବୋଲି ଆମେ କେବେ କଳ୍ପନା କରିନଥିଲୁ, କିନ୍ତୁ ଏବେ ତୁମମାନଙ୍କର ଅଫିସିଆଲ ୱେବସାଇଟ୍ରେ କ୍ଲିୟରଲି ମେନ୍ସନ୍ ଅଛି କି ତୁମମାନଙ୍କର ମେ ମାସରେ ଏକ୍ଜାମ୍ ହବ, ତେଣୁକରି ମେ ବି ସେଇଟା ମେ ଫାର୍ଷ୍ଟ ଉଇକ୍ରେ ହୋଇପାରେ ନହେଲେ ମେ ଲାଷ୍ଟ ଉଇକ୍ରେ ହୋଇପାରେ। ଠିକ୍ ଠିକ୍ ଅଛି, ସେଥିପାଇଁ ତୁମମାନଙ୍କ ପାଇଁ ଆମେ ପ୍ରୋଭାଇଡ୍ କରିବୁ କେତେ ଡେଜ୍, 70 ଡେଜ୍ର ଟାର୍ଗେଟ୍ କ୍ଲାସ୍, ଫୁଲି ଟାର୍ଗେଟ୍, ଯେମିତି ତୁମମାନଙ୍କର ଛଞ୍ଚାଣ ତାର ଖାଦ୍ୟକୁ ଟାର୍ଗେଟ୍ କରି ଖାଏ ନା, ଆମେ ସେମିତି ଟାର୍ଗେଟ୍ କରିକି ଆମର ଏ ଏକ୍ଜାମ୍କୁ କ୍ୱାଲିଫାଇ କରିବା। ସେଥିପାଇଁ ତ ମୁଁ ଲେଖିଛି ପିଲାମାନେ ତୁମମାନଙ୍କର ହେଡ଼ିଂରେ କ'ଣ ନା, ଦ୍ୟାଟ୍ ଇଜ୍ ଏ ସୁନା ଆ ବାହାରି, ଏଥର ଏକ୍ଜାମ୍ରେ ସିଲେକ୍ସନ୍ ହବ ଆମରି। ଠିକ୍ ଅଛି, ତେଣୁକରି ଚାଲନ୍ତୁ ଯିବା ନେକ୍ସଟ, ମୁଁ ତୁମମାନଙ୍କୁ କ'ଣ କହିଦେଉଛି। ତାପରେ ଦେଖ ମନ୍ଡେ ଟୁ ଫ୍ରାଇଡେ ତୁମମାନଙ୍କର କ୍ଲାସେସ୍ ରହିବ, 70 ଡେଜ୍ର ଟାର୍ଗେଟ୍ କ୍ଲାସ୍ ଓକେ। ଏବେ ତୁମମାନଙ୍କର ରେଜୋନିଂ ଆସୁନି, କିନ୍ତୁ ଏବେ ୱିକ୍ଲି ତୁମମାନଙ୍କର ସବୁଦିନ ମନ୍ଡେ ଠାରୁ ସଟରଡେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଟପିକ୍ କ୍ଲାସ୍ ହବ। କେଉଁ କେଉଁ ଟପିକ୍ ସାର୍? ମ୍ୟାଥ, ଜିକେ, ଇଂଲିଶ, କମ୍ପ୍ୟୁଟର, ଏବଂ ତୁମମାନଙ୍କର ଆସିଲା କ'ଣ ନା ଓଡ଼ିଆ ଓକେ। ଏଭ୍ରି ଡେ ତୁମମାନଙ୍କର ପ୍ରତିଦିନ କ୍ଲାସେସ୍ ଚାଲିବ, ଏବଂ ସୋମବାର ଠାରୁ ଫ୍ରାଇଡେ ପର୍ଯ୍ୟନ୍ତ ତୁମମାନଙ୍କର ହବ କ୍ଲାସ୍, ଏବଂ ସଟରଡେ ଦିନ କ'ଣ ରହିଛି ନା ସାର୍? ଲାଇଭ୍ ଟେଷ୍ଟ। ସଟର ଦିନ ତୁମମାନଙ୍କର କ'ଣ ରହିଛି? ସଟରଡେ ଦିନ ନା ଲାଇଭ୍ ଟେଷ୍ଟ ଦେଖିବାକୁ ମିଳିବ। ଏବଂ କାହିଁକି ସାର୍ ଲାଇଭ୍ ଟେଷ୍ଟ ନେଉଛନ୍ତି ନା? ଏଇଥିପାଇଁ ନେଉଛି ପିଲାମାନେ, ତୁମମାନଙ୍କର ବେନିଫିଟ ହେବା ପାଇଁ। ମୁଁ ତୁମମାନଙ୍କର ସେଇ ୱିକ୍ରେ ଯାହା ବି କିଛି ପଢ଼େଇବି ନା, ସଟରଡେ ଦିନ ତୁମମାନଙ୍କର ସେଇ ସବୁ କୋଶ୍ଚିନ୍ର କିମ୍ବା ସେଇ ଟାଇପ୍ର କୋଶ୍ଚିନ୍ ମୁଁ ନେବି କ'ଣ ନା ଲାଇଭ୍ ଟେଷ୍ଟ, ଯାହାଫଳରେ କି ତୁମମାନେ ନିଜେ ମାପି ପାରିବ, ନିଜକୁ ଜାଣିପାରିବ କି ନାହିଁ ସାର୍ ଆମକୁ ଯାହା ପଢ଼େଇଥିଲେ ସେ କନସେପ୍ଟକୁ ମୁଁ ଶିଖିଛି କି ନାହିଁ, ଏବଂ ସେ କନସେପ୍ଟକୁ ୟୁଟିଲାଇଜ୍ କରିକି ମୁଁ ମାତ୍ର 20 ସେକେଣ୍ଡ ଭିତରେ କୋଶ୍ଚିନ୍କୁ ସଲ୍ଭ କରିପାରୁଛି କି ନାହିଁ। ଠିକ୍ ଅଛି, ତେଣୁକରି ବହୁତ ଦମଦାର ଆକାର ପିଲାମାନେ ଆମେ ସେସନ୍ ପଢ଼ିବା, ଏବଂ ଏଇ ସେସନ୍ରେ ଯେଉଁମାନେ ବି ଜଏନ୍ ହେଉଛନ୍ତି ଗ୍ୟାରେଣ୍ଟି ତୁମମାନେ ମ୍ୟାଥ୍ରୁ ଯାହା ହେଲେ 35ରୁ 35 ରଖିବ, ଏବଂ ଏ ଦାୟିତ୍ୱ ହେଲା ମୋର। ଠିକ୍ ଅଛି, ତାପରେ ତୁମମାନଙ୍କର ଟାଇମ୍ ଟେବୁଲ୍ ସାର୍ କେମିତି ମ୍ୟାନେଜ୍ କରିବା? ସାର୍ ଟାଇମ୍ ଟେବୁଲ୍ କେମିତି ମ୍ୟାନେଜ୍ କରିବା? ଦ୍ୟାଟ୍ ଇଜ୍ ଥିଲା ତୁମମାନଙ୍କର ଷ୍ଟ୍ରାଟେଜି ଏବଂ ଷ୍ଟଡିର ପ୍ଲାନ୍। ସାର୍ ଟାଇମ୍ ଟେବୁଲ୍ କେମିତି ମ୍ୟାନେଜ୍ କରିବା ନା, ମିନିମମ୍ ପିଲାମାନେ ତୁମମାନଙ୍କୁ ପର୍ ଡେ 6 ଆୱାର୍ ପାଠ ପଢ଼ିବାର ଅଛି, 6 ଆୱାର୍। ସାର୍ ଏ 6 ଆୱାର୍ ଭିତରେ କ'ଣ କ'ଣ ଯାଉଛି ନା, କେବଳ ହିଁ କେବଳ ଓନ୍ଲି କ୍ଲାସ୍କୁ ଛାଡ଼ିଲା ପରେ, କ୍ଲାସ୍କୁ ଛାଡ଼ିଲା ପରେ ତୁମମାନଙ୍କର ପର୍ ଡେ କ୍ଲାସେସ୍ କେତେ ହବ ନା ସାର୍? 5ଟା କ୍ଲାସ୍ ସବୁ 30 ମିନିଟ୍ସର, ତେଣୁକରି ତୁମମାନଙ୍କର ଯଦି ଦେଖିବା ଏଇଟା କେତେ 2.5 ଘଣ୍ଟାର କ୍ଲାସେସ୍ ହବ, ଅର୍ ମ୍ୟାକ୍ସିମମ୍ 3 ଆୱାର୍ କ୍ଲାସେସ୍ ହବ। ଏଇ 3 ଆୱାର୍ କ୍ଲାସେସ୍କୁ ଛାଡ଼ିଲା ପରେ ତୁମମାନଙ୍କୁ ପର୍ ଡେ କେତେ ସମୟ ଦେବାର ଅଛି ନା, 6 ଘଣ୍ଟା ସାର୍? କାହିଁ ଦେବୁ, କାହିଁ ଦେବୁ ସାର୍? ତୁମମାନଙ୍କ ମନରେ ଖୁସି ନଥିବ, ଆରେ ଏଇଥିପାଇଁ ଦେବ ପିଲେ, କାହିଁକି ନା ଯେହେତୁ ଆମକୁ 2000+ ଆମକୁ ମିଳିଛି କ'ଣ ନା ପିଓର ଭ୍ୟାକେନ୍ସି, ଏବଂ 3000+ ମିଳିଛି ସାର୍ କ'ଣ ନା ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି, ତେଣୁ ଏଥିପାଇଁ କମ୍ପିଟିସନ ମଧ୍ୟ ବହୁତ ଜୋରଦାର ଆକାରରେ ହବ, ଏଥିପାଇଁ କମ୍ପିଟିସନ ମଧ୍ୟ ବହୁତ ଜୋରଦାର ଆକାରରେ ହବ। ତେଣୁକରି ଯିଏ ପ୍ରକୃତରେ ଫୁଲି ଡେଡିକେଟେଡ୍ ହେଇ ପାଠ ପଢ଼ୁଥିବ ଏବଂ ସବୁ କିଛି କନସେପ୍ଟରେ ଥରୋ ହୋଇଥିବ, ସେ ହିଁ ଏକ୍ଜାମ୍କୁ କ୍ରାକ୍ କରିପାରିବ ଓକେ। ତେଣୁ କରିକି ତୁମମାନଙ୍କୁ 6 ଆୱାର୍ ପଢ଼ିବାର ଅଛି। ତାହେଲେ ସାର୍ କେମିତି କ'ଣ ପଢ଼ିବୁ ନା, ପିଲାମାନେ ପ୍ରତ୍ୟେକ ଟପିକ୍ ପାଇଁ ତୁମମାନଙ୍କୁ ପ୍ରତ୍ୟେକ ସବଜେକ୍ଟ ପାଇଁ ତୁମମାନଙ୍କୁ 1 ଆୱାର୍ ଦେବାର ଅଛି। କେମିତି ନା ସାର୍? ମ୍ୟାଥ୍ ପାଇଁ 1 ଆୱାର୍, 1 ଆୱାର୍ ସେମିତି ଇଂଲିଶ ପାଇଁ, 1 ଆୱାର୍ ସେମିତି ତୁମମାନଙ୍କର କମ୍ପ୍ୟୁଟର ପାଇଁ, 1 ଆୱାର୍ ତୁମକୁ ସେମିତି ଜିକେ ପାଇଁ, ଏବଂ 1 ଆୱାର୍ ତୁମକୁ ଓଡ଼ିଆ ଗ୍ରାମାର ପାଇଁ। ତାହେଲେ ସାର୍ ଏତକ ଦେଇଦେଲୁ ଆମେ, ଏତକ ପଢ଼ିଦେଲୁ, ଯାହା ସାର୍ ଆପଣମାନେ ପଢ଼େଇଥିଲେ ଆମେ ସବୁ କିଛି ପଢ଼ିନେଲୁ, ବିଟ୍ ବାଇ ବିଟ୍ ନୋଟ୍ ଖାତା କରିବ, ନୋଟ୍ ସବୁ କରିବ ଓକେ। ଏତକ ସରିଲା ପରେ ସାର୍ ଯେଉଁ 1 ଆୱାର୍ ବଳିଲା ଏଇଠାରେ କ'ଣ କରିବୁ ନା, ଯେତେବେଳେ ତୁମେ ରାତିରେ ଶୋଇବାକୁ ଯିବ, ଠିକ୍ ଅଛି, ଏଇ 5 ଘଣ୍ଟାରେ ତୁମେ କ'ଣ କ'ଣ ପଢ଼ିଥିଲ ବାସ୍ ଟିକେ ହାଲକା ହାଲକା କରି ମନେ ପକେଇବ। କ'ଣ କରିବ ନା, ମନେ ପକେଇବ ସାର୍ ମ୍ୟାଥ୍ରେ ଏ ପରସେଣ୍ଟେଜ୍ ପଢ଼ିଥିଲେ, ଏଇ ଟାଇପ୍ର କୋଶ୍ଚିନ୍ ପଢ଼ିଥିଲେ, ଏଇ ଟାଇପ୍ର କୋଶ୍ଚିନ୍କୁ ସାର୍ ଏଇ କନସେପ୍ଟରେ ବା ଏଇ ଟ୍ରିକ୍ରେ ସଲ୍ଭ କରିଦେଲେ। ଠିକ୍ ଅଛି, ଆମକୁ ଏଇ ଟ୍ରିକ୍ରେ ସଲ୍ଭ କରିବାର ଅଛି, ବାସ୍ ତାକୁ ଟିକେ ମନେ ପକେଇଦେଲ। ଜିକେ କୋଶ୍ଚିନ୍ ସାର୍ ଭବାନୀ ସାର୍ ଆମକୁ ଜିକେରେ ଏମିତି ପଢ଼ାଇଥିଲେ, ଏଇ କୋଶ୍ଚିନ୍ ଥିଲା, ତାର ଆନ୍ସର୍ ବି ଥିଲା, ତାର ଅପସନ୍କୁ ମଧ୍ୟ ଏହା କହିଥିଲେ, ତେଣୁ ଏଇ ଅପସନ୍ର କୋଶ୍ଚିନ୍ ମଧ୍ୟ ଏହା ହେଇପାରେ ବୋଲି ମଧ୍ୟ କହିଥିଲେ। ତାକୁ ଜିକେକୁ ସେମିତି ପଢ଼ିଲ, କରେଣ୍ଟ ଆଫେୟାର୍କୁ ସେମିତି ପଢ଼ିଲ, ଇଂଲିଶକୁ ସେମିତି ପଢ଼ିଲ, ଓଡ଼ିଆକୁ ଖାଲି ମନେ ରଖିବାର ଅଛି, ଆଉ କମ୍ପ୍ୟୁଟରକୁ ମଧ୍ୟ ତୁମମାନଙ୍କୁ ମଧ୍ୟ ମନେ ରଖିବାର ଅଛି। ଠିକ୍ ଅଛି, ତେଣୁକରି ଏଭ୍ରି ଟପିକ୍ ପାଇଁ ଯଦି ତୁମେ ପ୍ରତିଦିନ କ୍ଲାସ୍କୁ ଛାଡ଼ିକି 6 ଘଣ୍ଟା ମିନିମମ୍ ଦିଅ, ଏବଂ ମ୍ୟାକ୍ସିମମ୍ ତୁମେ ଯେତେ ଦେଇପାରୁଛ ତୁମ ଉପରେ ଡିପେଣ୍ଡ କରୁଛି, ତାହେଲେ ତୁମେ ଏଥର ପକ୍କା ଏକ୍ଜାମ୍ରେ ସିଲେକ୍ସନ୍ ହବ ଓକେ। ପିଲେ ବାସ୍ ଏଇଟା ତ ଥିଲା ଆଜିର ଭିଡ଼ିଓ, ବାସ୍ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କଲେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବା କ'ଣ ରହିଛି, ତୁମର ସିଲାବସ୍ କ'ଣ ରହିଛି, ତୁମର ଷ୍ଟ୍ରାଟେଜି କ'ଣ ଫଲୋ କରିବ, କେଉଁ ଷ୍ଟ୍ରାଟେଜିରେ ମୁଁ ପଢ଼େଇବି, କ'ଣ ତୁମମାନଙ୍କ ପାଇଁ ପ୍ଲାନ୍ ରହିଛି, ସବୁ କିଛି ତୁମକୁ କହିଲି, ଏବଂ ତା ସହିତ ତୁମେ କେଉଁ ଟାଇମ୍ ଟେବୁଲ୍ ତୁମମାନଙ୍କ ପାଇଁ ସୁଇଟେବୁଲ୍। ସାର୍ ମ୍ୟାଥ୍ଟା କେଉଁ ଟାଇମ୍ ଟେବୁଲ୍ ସୁଇଟେବୁଲ୍ ହବ କି ପଢ଼ିଲେ? ଦେଖ ଯେଉଁ ଟାଇମ୍ରେ ତୁମମାନଙ୍କୁ ଟିକେ ନିଦ ଲାଗୁଥିବ, ମୋ ଅନୁସାରେ ମୁଁ କହୁଛି, ଠିକ୍ ଅଛି, ମୋ ଅନୁସାରେ ମୁଁ କହୁଛି, କିନ୍ତୁ ତୁମେ ତୁମ ଅନୁସାରେ ନେବ, ସେଇ ଟାଇମ୍ରେ ତୁମମାନଙ୍କୁ ମ୍ୟାଥ୍ର କୋଶ୍ଚିନ୍ ସଲ୍ଭ କରିବାର ଅଛି, କାହିଁକିନା ନିଦ ଟାଇମ୍ରେ ମ୍ୟାଥ୍ କୋଶ୍ଚିନ୍ ସଲ୍ଭ କରିବାକୁ ଲାଗିଲେ ଅଲରେଡି ନିଦ ହଜିଯାଏ। ଠିକ୍ ଅଛି, ଅଲରେଡି ନିଦ ହଜିଯାଏ, ଏବଂ ତୁମକୁ ଆଉ ଟିକେ ସମୟ ମଧ୍ୟ ମିଳିବ ପଢ଼ିବା ପାଇଁ, କିନ୍ତୁ ସବୁବେଳେ ଆଗ ଚୁଜ୍ କରିବ ଥିଓରି ପାଠକୁ ପଢ଼ିବା ପାଇଁ, ଲାଷ୍ଟକୁ ରଖିବ ମ୍ୟାଥ୍ ପ୍ରାକ୍ଟିସ୍ କରିବା ପାଇଁ। ଠିକ୍ ଅଛି, କିନ୍ତୁ କ୍ଲାସ୍ ଯେତେବେଳେ ହେଉଛି ସେ କ୍ଲାସ୍କୁ ଫୁଲି ଆଟେଣ୍ଡ କରିବ, ନୋଟ୍ସ ବନେଇବ ରେଡି, ତାପରେ କ୍ଲାସ୍ ସରିଲା ପରେ ଆଗ ଥିଓରି ପାଠକୁ ସାରିବ, ଦେନ୍ ଫାଇନାଲି ମ୍ୟାଥ୍କୁ ସାରିବ। ତାପରେ ସାର୍ କହିବ
ସାର୍ ଆମେ କ'ଣ ସକାଳୁ ପଢିପାରିବୁନି? ହଁ ତୁମ ଖୁସିରେ ପଢିପାରିବ ସାର୍, ମୁଁ କ'ଣ ଖରାବେଳେ ପଢିପାରିବିନି? ହଁ ସାର୍, ଖରାବେଳେ ବି ପାଠ ପଢିପାରିବ, ତୁମ ଇଚ୍ଛା, କିନ୍ତୁ ମୁଁ ମୋ ଅନୁସାରେ କହିଲି, ତୁମେ ଜାଣିଛ ତୁମେ କେଉଁ ଅନୁସାରେ ତୁମେ ପଢିବ, ଠିକ୍ ଅଛି? ବାସ୍ ସବୁକିଛି ପିଲାମାନେ ଆଜିର ଏଇ ଭିଡ଼ିଓରେ ତୁମମାନଙ୍କୁ ମୁଁ କହିଲି, ସେ ଅନୁସାରେ ତୁମେ ପ୍ରପର ପ୍ଲାନ୍ ବନାଅ ଏବଂ ନୋଟ୍ସ ବନାଅ, ଏବେଠାରୁ ନୋଟ୍ସ ବନେଇ ନିଅ, କାରଣ କାଲି ଆମର ଷ୍ଟାର୍ଟ ହେଉଛି କ'ଣ ପରସେଣ୍ଟେଜ୍, ଓକେ? କାହିଁକି ନା ସାର୍, ପରସେଣ୍ଟେଜ୍ର ୱେଟେଜ୍ ହେଲା ବହୁତ ଅଧିକା, ଏବଂ ପରସେଣ୍ଟେଜ୍ରୁ ଏବଂ ତାର ଆପ୍ଲିକେସନ୍ କୋଶ୍ଚିନ୍ ବହୁତ ସାରା ଆସୁଛି, ଏବଂ ସେଇଟା ହେଲା କହିବାକୁ ବୋଲେ ଆରିଥମେଟିକ୍ର ଜାନ୍, ଠିକ୍ ଅଛି? ଆରିଥମେଟିକ୍ର ଜାନ୍ ଏବଂ ଡିଜି ସାର୍ ତୁମମାନଙ୍କର ଭାଇଜାନ୍, ଠିକ୍ ଅଛି? ତେଣୁକରି ମୁଁ ତୁମମାନଙ୍କୁ ମ୍ୟାଥ୍ରେ ନିହାତି ପକ କରେଇବି, ମ୍ୟାଥ୍ରେ ପୁରା କନସେପ୍ଟକୁ ବିଟ୍ ବାଇ ବିଟ୍ ପଢ଼େଇବି, ଜିରୋ ଟୁ ହିରୋ ତୁମମାନଙ୍କୁ ବନେଇବି, ବା ସେତିକି ଭରସା ସେତିକି ବିଶ୍ୱାସ ମୋ ଉପରେ ରଖ, ଏବଂ ତୁମମାନଙ୍କର ଭଲ ପାଇବା ନିହାତି ମିଳିବା ଦରକାର, କାହିଁକିନା ତୁମମାନଙ୍କୁ ଭଲ ପାଇବା ଯେତେରୁ ଯେତେ ଅଧିକା ମିଳିବ, ତୁମମାନଙ୍କ ପାଇଁ ମଧ୍ୟ ଆଉ କିଛି ଜିନିଷ ପ୍ଲାନିଂ ଚାଲିଛି, ଯଦି ତୁମମାନଙ୍କ ଭଲ ପାଇବା ମ୍ୟାକ୍ସିମମ୍ ପରିମାଣ ମିଳିବ, ଯଦି ସେତିକି ମ୍ୟାକ୍ସିମମ୍ ପରିମାଣ ଲାଇକ୍, ସେତିକି ମ୍ୟାକ୍ସିମମ୍ ପରିମାଣ ସେୟାର ଏବଂ ମ୍ୟାକ୍ସିମମ୍ ପରିମାଣ ସବସ୍କ୍ରାଇବ୍ ମଧ୍ୟ ହେବ, ତାହେଲେ ନିହାତି ତୁମମାନଙ୍କ ପାଇଁ ସେ ସେସନ୍ ମଧ୍ୟ ବହୁତ ଜଲ୍ଦି ପଳେଇ ଆସିବ, ଠିକ୍ ଅଛି? ତାହେଲେ ପିଲାମାନେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଦେଖା ହେବ ତୁମମାନଙ୍କ ସହିତ ନେକ୍ସଟ କ୍ଲାସ୍ରେ, ପରସେଣ୍ଟେଜ୍ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।